ସତରେ ବଡ଼ ବିଚିତ୍ର ଏ ଦୁନିଆ। ଆପଣ ଯେତେ ଭଲ କାମ କରନ୍ତୁ ନା କାହିଁ ଆପଣଙ୍କୁ ପ୍ରଶଂସା ଟିକେ ମିଳିବନି ଆଜ୍ଞା। ଆପଣଙ୍କ ପାଖ ଲୋକ ଆପଣଙ୍କ ସମ୍ପର୍କୀୟ ବି ଆପଣଙ୍କୁ ପ୍ରଶଂସା କରିବା ପାଇଁ ପଛେଇବେ। ହେଲେ ଆପଣ ଥରେ ଗୋଟେ ଭୁଲ କରି ଦେଖନ୍ତୁ ନା, ଆପଣଙ୍କ ପଛରେ 1000 ଆଙ୍ଗୁଳି ଠିଆ ହେବ ଆଜ୍ଞା, ଆଉ ସେଇ 1000 ଆଙ୍ଗୁଳି ଭିତରୁ ପ୍ରଥମ ଆଙ୍ଗୁଳିଟି ଥିବ ଆପଣଙ୍କର କେହି ଜଣେ ପ୍ରିୟଜନର। ଆମେ ହ୍ୟୁମାନ ସାଗର ମୃତ୍ୟୁରୁ କ'ଣ ଶିଖିଲେ ଆଜ୍ଞା? ସେ ଏତେ ବଡ଼ ସିଙ୍ଗର ଥିଲା, କିନ୍ତୁ ବଞ୍ଚିବା ବେଳେ କେହି ବି ତା'ର ପ୍ରଶଂସା କଲେ ନାହିଁ। କିଏ କହିଲା ସେ ମଦୁଆଟା, ଆଉ କିଏ କହିଲା ସେ ଗଞ୍ଜେଇ ଟାଣି ଷ୍ଟେଜକୁ ଚଢ଼ୁଛି ଆଉ ଅଳ୍ପ ଦିନ ବଞ୍ଚିବ, ମରିଯିବ ସେ। କିନ୍ତୁ ଯେତେବେଳେ ସତରେ ସେ ମରିଗଲା, ଆଜି ସମସ୍ତଙ୍କ ଟାଇମ୍ ଲାଇନ୍ରେ ଆପଣ ଦେଖିପାରିବେ ତାରି ଗୀତ ଆଉ ମିସ୍ ୟୁ ହ୍ୟୁମାନ ଭାଇ। ଆମେ ଓଡ଼ିଶାରେ ଜଣେ ତାରାକୁ ହରାଇଲେ ଆଉ ଏଭଳି ସିଙ୍ଗର ପାଇବା ନାହିଁ। ଏହାର ଅର୍ଥ କ'ଣ ଆଜ୍ଞା? କ'ଣ ସତରେ ଜଣେ ଭଲ ଶୁଣିବା ପାଇଁ ତାକୁ ମରିବାକୁ ପଡ଼ିବ? ଏହା ହିଁ ଜୀବନର ବିଚାରଧାରା। ରହିଲି, ଜୟ ଜଗନ୍ନାଥ।